650 एकर जमि रे लागिछि अर्जुन ओ असन गछ। अंडा भी जोगाइ दिया जाइछि। 7-8 दिन भितरे एही अंडा फुटी छुआ बाहरिबो। समाननकु नै अर्जुन ओ असन गछरे छडा जिवो। प्राय 15 दिन परे पोको माने कोसा बांधी टसर प्रस्तुत करि दैथिबे। परे चासी टसर काटी प्रोसेसिंग करबा परे किछि एमिति देखा जिवो टसर सिल्क। ଆମକୁ ମାନେ ସରକାର ଅଣ୍ଡା ଫଣ୍ଡା ସବୁ ଯୋଗାଇ ଦେଉଛନ୍ତି, ଚାଷ ଅଣ୍ଡା ଆମକୁ ସିଏ ଆଣିକି ଦେଉଛନ୍ତି। ଆମେ ତାକୁ ଡାଲାରେ ଖେଳେଇକି ରଖୁଛୁ, ସିଏ 8 ଦିନ ପରେ ଛୁଆ ହେଉଛି। ଛୁଆ ହେଲା ପରେ ନେଇ ଗଛରେ ଛାଡ଼ୁଛୁ, ଗଛରେ ଛାଡ଼ିକି 4 ଦିନ ପରେ ମୋଲଟ ବସୁଛି, ଆଉ 4 ଦିନ ପରେ ଫେର କାତିରେ ଛାଡ଼ୁଛି, ଆଉ 4 ଥର କାତିରେ ସେ ଛାଡ଼ିଲା ପରେ 15 ଦିନରେ ସେ କୋଷା ବାନ୍ଧିବା ଆରମ୍ଭ କରୁଛି। କୋଷା ବାନ୍ଧିବା ଆରମ୍ଭ ପରେ ଫେର 15 ଦିନ ପରେ ଆମେ ଟସରଟାକୁ କାଟୁଛୁ, କାଟିକିରି ଆଣିକି ଏଠି ଆମ ସୋସାଇଟିରେ ବିକ୍ରି କରୁଛୁ। ବିକ୍ରି କଲେ ଆମ ସାର୍ ମାନେ ଏଠି ଯାହାର ଯେତିକି ହେଲା ସବୁ ଗନ୍ତି ହେଉଛି, ଗନ୍ତି ହେଇକିରି ସବୁ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେଉଛି। ତାପରେ ଯାହାର ଯେତିକି ହେଲା ବ୍ୟାଙ୍କରେ ଡିପୋଜିଟ୍ କରିକି ସେ ଚାଷୀମାନେ ସବୁ ପଇସା ପାଉଛନ୍ତି। ଆଉ ଲାଭ ଏଥିରେ ଆମର ଆଜ୍ଞା ବହୁତ ଲାଭ, ଆମର ଏଇ ଯେଉଁ ଟସର ଚାଷଟା ବହୁତ ଲାଭ, ଏଥିରେ ଆମର କ୍ଷତି ନାହିଁ। ଆଉ ଏଥିରେ ଆମର ଯଦି 100 ଗ୍ରାମ ଅଣ୍ଡା ଆମେ ଛାଡ଼ିଲୁ, ଯାହାର 4 କାଣ କୋଷା ଆମେ ଏଥିରେ ପାଉଛୁ। 4 କାଣ କୋଷା ପାଇଲେ ବି ଆମର 16,000 ଟଙ୍କା ଖାଲି ଗୋଟେ କାହାଣୀରେ ପାଉଛୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମଙ୍ଗଳପୁରଠାରେ ରହିଛି ଏସିଆ ମହାଦେଶର ସର୍ବବୃହତ ଟସର ଫାର୍ମ, ଯାହାକୁ ଟସର ପାଇଲଟ ପ୍ରୋଜେକ୍ଟ ସେଣ୍ଟର ବୋଲି ମଧ୍ୟ କୁହାଯାଏ। 1972ରେ ଏହାର ପ୍ରତିଷ୍ଠା କରାଯାଇଥିଲା। 650 ଏକର ଜମିରେ ଏହି ଟସର ଉତ୍ପାଦନ କେନ୍ଦ୍ର ରହିଥିବା ବେଳେ ଏଠାକାର 400 ଚାଷୀ ପରିବାର ଟସର ଚାଷୀରେ ନିୟୋଜିତ ଅଛନ୍ତି ଓ ଲକ୍ଷାଧିକ ରୋଜଗାର ମଧ୍ୟ କରୁଛନ୍ତି। 30 ବର୍ଷ ହେଲା ଚାଷ କଲୁଣି। ଏଠି ସରକାର ତରଫରୁ ଆମର ସୋସାଇଟି ମାଧ୍ୟମରେ ଅଣ୍ଡା ଦିଆହେଉଛି, ଅଣ୍ଡା ନେଇକି ଆମେ ଚାଷ କରୁଛୁ। ସୋସାଇଟିକି ସେଇ ଟସର ଆଣିକି ପ୍ରଦାନ କରୁଛୁ, ସେଇ ଟସର ପଇସା ଯାହା ଦର ଅଛି ସେମାନେ ସୋସାଇଟି ଆମର ଗୋବର୍ଦ୍ଧନ ସାର ଅଛନ୍ତି, ସେଥିରେ ସିଏ ଆମକୁ ପଇସା ବ୍ୟାଙ୍କ ଜରିଆରେ ଦିଆହେଉଛି, ଆମେ ସେଇଟା ପାଉଛୁ। ହାରାହାରି 3 ମାସ ଭିତରେ 80,000, 100,000, 60,000, 70,000 ଏମିତି ଯେ କୌଣସି ଚାଷ ଯିଏ ଯେମିତି ଚାଷ କରିଛି ସେ ସେଇ ପ୍ରକାରେ ପାଉଛନ୍ତି। ବିହନ ସୋସାଇଟି ମାଧ୍ୟମରେ ସୋସାଇଟି ଯେତିକି ରେଟ୍ ନେଉଛନ୍ତି, ଆମର DPL ପିଛା ଧର 6 ଟଙ୍କା ହେଲେ ସେଇଟା 6 ଟଙ୍କା ରେଟ୍ରେ DPLକୁ ନେଉଛୁ। ଆମ ଭଳି ଆମର 400 ଚାଷୀ ଏଠି ନିୟୋଜିତ ଅଛନ୍ତି। ଖତ ସାର ସରକାର ତରଫରୁ ସେଇଟା ଟଙ୍କା ବହନ କରୁଛନ୍ତି, ଆମର ସୋସାଇଟି ଅଫିସରେ ଗୋବର୍ଦ୍ଧନ ସାର ଅଛନ୍ତି, ସେମାନେ ଦେଉଛନ୍ତି ଯେ ଆମେ ଖତ ସାର ଦେଉଛୁ ଗଛରେ। ଆମେ ଆଜି 20-25 ବର୍ଷ ହେଲା କାମ କରୁଛୁ, ଅଣ୍ଡା ଦେଉଛନ୍ତି, ଚାଷ କରୁଛୁ ଟସର, ଆମ ଛୁଆ ପିଲା ପରିବାର ମିଶି ଏଇଥିରେ ମୁଁ ଚାଷ କରିବି, ଟସର ଚାଷ କରିବି। ମୋ ଛୁଆ ପିଲା 3ଟା ଝିଅ ପୁଅ ବାହା ସାହା କରେଇଲି, ଆସିକି ନାତି ନାତୁଣି ଦେଖିଲିନି। ଆମେ 2-3 ମାସରେ 130,000 ବର୍ଷ ଟଙ୍କା ଇନକମ୍ କରୁଛୁ, ଆଉ ସବୁ ଚାଷ କରିକି ଖଟିକି ଏଠି ସବୁ ଛୁଆ ପିଲା ମିଶିକି ପରିବାର ଯାକ ସେତିକି ଇନକମ୍ କରୁଛୁ। ପ୍ରାୟ 400 ଚାଷୀଙ୍କୁ ରୋଜଗାରର ବାଟ ଦେଖାଇଛି ଟସର। ବର୍ଷ ବର୍ଷ ଧରି ସ୍ଥାନୀୟ ଚାଷୀ ଟସର ସିଲ୍କ ଉତ୍ପାଦନ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଟସର ପ୍ରସ୍ତୁତକାରୀ ପୋକର, ଡିମ୍ବ ଓ ଚାଷ ପାଇଁ ସମସ୍ତ ସରଞ୍ଜାମ ମାଗଣାରେ ଯୋଗାଇ ଦେଉଛନ୍ତି ସରକାର। ଏଠାରୁ ଉତ୍ପାଦିତ ହେଉଥିବା ଟସରର ବେଶ୍ ଚାହିଦା ରହିଛି। ଏହାକୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ବୁଣାକାର ସମିତି ନେଉଥିବା ବେଳେ ଦେଶ ବାହାରକୁ ମଧ୍ୟ ରପ୍ତାନୀ କରାଯାଉଛି। ସରକାରଙ୍କ ଦୃଷ୍ଟି ପଡ଼ିଲାଠୁ ସରକାର ଏଠି 650 ଏକର ପରିମିତ ଜମି ଉପରେ ପ୍ଲାଣ୍ଟେସନ୍ କରିଛନ୍ତି ଅସନ ଆଉ ଅର୍ଜୁନ ଗଛ, ଯାହା ଟସର ପୋକଙ୍କର ଖାଦ୍ୟ। ଏବଂ ଏଠି ପ୍ରାୟ ବର୍ତ୍ତମାନ ସୁଦ୍ଧା 400 ପରିବାର ଏଥିରେ ନିୟୋଜିତ ଅଛନ୍ତି। ହାର୍ଡ଼ଲି 2 ମାସ ଭିତରେ କାମ କରିକି ଜଣେ ଜଣକା 100,000+ ଟଙ୍କା ରୋଜଗାର କରୁଛନ୍ତି। ପିଲାଛୁଆଙ୍କୁ ପାଠ ପଢ଼ାଉଛନ୍ତି, ଝିଅ ବାହାଘର କରୁଛନ୍ତି, ଘର କରୁଛନ୍ତି, ଭଲରେ ଅଛନ୍ତି। ତାଙ୍କର ଯେଉଁ ଆର୍ଥିକ ଅନାଟନ ଥିଲା ସେ ସୁଧୁରି ଯାଇଛି। ଆଉ ଆମର ଯେଉଁ ବୁଣାକାର ଭାଇମାନେ ଯେତେବେଳେ ଫିନିଶ୍ ପ୍ରଡ଼କ୍ଟ ଶାଢ଼ୀ, ଧୋତି, ଚଦର, ସ୍କାର୍ଫ, ଥାନ ଏସବୁ ତିଆରି କରନ୍ତି, ତାକୁ ରାଜ୍ୟ ବାହାରକୁ ମଧ୍ୟ ପଠାଯାଏ ଏବଂ ଦେଶ ବାହାରକୁ ବିଦେଶକୁ ମଧ୍ୟ ପଠାଯାଉଛି, ଯାହାଫଳରେ ଦେଶ ବିଦେଶକୁ ଏକ୍ସପୋର୍ଟ କଲା ପରେ ଫରେନ୍ କଏନ୍ ଆମ ଦେଶ ଭିତରକୁ ବି ମଧ୍ୟ ଆସୁଛି। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଗଢ଼ି ଉଠିଛି ଏସିଆ ମହାଦେଶର ସର୍ବବୃହତ ଟସର ଫାର୍ମ, ଯେଉଁ ଟସର ଫାର୍ମରେ 400ରୁ ଉର୍ଦ୍ଧ ଚାଷୀ ଟସର ଚାଷ କରି ଉପକୃତ ହେଉଛନ୍ତି। ଗୋଟେ ପଟେ ଖଣି, ଗୋଟେ ପଟେ ଶିଳ୍ପ ଥାଇ ମଧ୍ୟ ଟସର ଚାଷକୁ ଆପଣେଇ ନେଇଛନ୍ତି ଏହି 100ଅଧିକ ଚାଷୀ।
ଯାଜପୁରରୁ ଜନ୍ମେଜ ଦାସ ଓ ଟିଭି।